ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଚାଲନ୍ତୁ ଶୁଣିବା ମୌନବ୍ରତର ମହତ୍ତ୍ୱ। ମହର୍ଷି ବେଦବ୍ୟାସ ମହାଭାରତ କାବ୍ୟ ଲେଖିବା ପାଇଁ ମନେ ମନେ ବିଚାର କଲେ। ଶେଷରେ ସେ ଗଣେଶଙ୍କ ଦ୍ୱାରା ଏହି କାମ ହୋଇପାରିବ ବୋଲି ଚିନ୍ତା କରି ତାଙ୍କୁ ସ୍ମରଣ କଲେ। ଗଣେଶ କହିଲେ, ମୁଁ ଲେଖିବି, କିନ୍ତୁ ମଝିରେ ଅଟକିବି ନାହିଁ। ମହର୍ଷି ବେଦବ୍ୟାସ କହିଲେ, ଠିକ୍ ଅଛି, ଆପଣ କୌଣସି ଶ୍ଲୋକର ଅର୍ଥ ନ ବୁଝିଲା ଯାଏଁ ତାହା ଲେଖିବେ ନାହିଁ। ମହର୍ଷି ବେଦବ୍ୟାସ ମଝିରେ ମଝିରେ କିଛି କିଛି କଷ୍ଟ ଶ୍ଲୋକ ଡାକି ଦେଉଥାନ୍ତି। ଏହି ଶ୍ଲୋକ ଗୁଡ଼ିକର ଅର୍ଥ ବୁଝିବା ପାଇଁ ଗଣେଶଙ୍କୁ ବହୁତ ସମୟ ଭାବିବାକୁ ପଡ଼ିଥାଏ। ବେଦବ୍ୟାସ ଏଇ ଭିତରେ ଆଉ ଅନେକ ଶ୍ଲୋକ ଭାବି ପକାନ୍ତି। ଏହିପରି ଭାବେ ମହାଭାରତ ଲେଖା ଚାଲିଥାଏ। ମହର୍ଷି ବେଦବ୍ୟାସ ମହାଭାରତର ଅନ୍ତିମ ଶ୍ଲୋକ ଲେଖି ସାରିବା ପରେ ଗଣେଶଙ୍କୁ କହିଲେ, ବାସ୍ତବରେ କହିବାକୁ ଗଲେ ଆପଣ ହିଁ ସମ୍ପୂର୍ଣ୍ଣ ମହାଭାରତ ଲେଖିଲେ। କିନ୍ତୁ ଆଉ ଗୋଟିଏ କଥା ଯେଉଁଟାକି ଲେଖନୀଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଥିଲା, ତାହା ହେଲା ଆପଣଙ୍କର ମୌନବ୍ରତ। କୌଣସି ଶ୍ଲୋକର ଅର୍ଥ ନ ବୁଝି ଆପଣ ଲେଖି ନ ଥିଲେ। ସେହି ସମୟରେ ମୁଁ ଅନେକ ଶ୍ଲୋକ ମନେ ମନେ ଭାବି ନେଇଥାଏ। କିନ୍ତୁ ଏହି ସମୟରେ ଆପଣ ବିଲକୁଲ କିଛି କଥା ନ କହି ଚୁପଚାପ ବସିଥାନ୍ତି। ତାପରେ ଗଣେଶ କହିଲେ, ଯେଉଁ ଦୀପରେ ଅଧିକ ତେଲ ଥାଏ ତ କେଉଁ ଦୀପରେ ତେଲର ଭଣ୍ଡାର ଥାଏ, ସେହିପରି ମାନବ ଜୀବନ କ୍ଷୀଣ। କାହାର କମ୍ ତ କାହାର ବେଶୀ, କିନ୍ତୁ କାହାରି ଅସୀମ ନଥାଏ। ଯିଏ ସଂଯମ ଦ୍ୱାରା ଏହି ପ୍ରାଣଶକ୍ତିର ଉପଯୋଗ କରେ, ସେ ହିଁ ଅଧିକ ଲାଭବାନ ହୁଏ। ସଂଯମ ଦ୍ୱାରା ଜୀବନର ସମସ୍ତ ପାହାଚ ଚଢ଼ିହୁଏ। ଯିଏ ଜୀବନରେ ସଂଯମ ରକ୍ଷା କରେ ନାହିଁ, ସେ ଅନାବଶ୍ୟକ କଥାବାର୍ତ୍ତା ବେଶୀ କରେ। ଆବଶ୍ୟକତାଠାରୁ ଅଧିକ କଥାବାର୍ତ୍ତା କରିବା ଦ୍ୱାରା ମଣିଷ ଅମଣିଷ ହୋଇଥାଏ। କାହାଣୀଟି ଏଇଠି ରଖୁଛି। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।